Hello everyone, welcome to Pramodini tutorial. ଆମେ ଆଜି +3 first year second semester core 3 paper history ଅନର୍ସର ଅଶୋକ ସମ୍ରାଟଙ୍କ ବିଷୟରେ ଆଜି ଆଲୋଚନା କରିବା। ମୁଁ ଗତ ଥର କୋର୍ 2 ପେପରର ମିଶରୀୟମାନଙ୍କର ଲିଖନୀ ପଦ୍ଧତି, ତାଙ୍କ ଜୀବନଶୈଳୀ ବିଷୟରେ ଆଲୋଚନା କରିଥିଲି। ଆପଣମାନେ ଯଦି ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଯାଇ ସର୍ଚ୍ଚ କରି ଦେଖିପାରିବେ ମିଶରୀୟମାନଙ୍କର ଭିଡ଼ିଓ। ତ ଏଇ ଭିଡ଼ିଓଟିକୁ ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ, ଯାହାଫଳରେ କି ଫାଷ୍ଟ ଟୁ ଲାଷ୍ଟ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମେ ଏଠି ଅଶୋକ ସମ୍ରାଟଙ୍କ ରାଜ୍ୟଜୟ, ତାପରେ ତାଙ୍କ ଜୀବନୀ ବିଷୟରେ ପଢ଼ିବା। ତ ଫାଷ୍ଟ, ଅଶୋକ ସମ୍ରାଟ କେତେରୁ କେତେ ମଧ୍ୟରେ ଶାସନ କରିଥିଲେ ନା 273ରୁ 236 ମଧ୍ୟରେ ତାଙ୍କେ କ'ଣ କରିଥିଲେ? ଶାସନ କରିଥିଲେ। ଏଠି ଖ୍ରୀଷ୍ଟପୂର୍ବ ଦେଇଛି। ଖ୍ରୀଷ୍ଟପୂର୍ବ ମିନ୍ସ ହେଉଛି ବିସି। ଅଧିକାଂଶ ପିଲା ଅଛନ୍ତି, ଏଡି ଓ ବିସି ମଧ୍ୟର ପାର୍ଥକ୍ୟ ଜାଣିପାରନ୍ତି ନାହିଁ, ଯାହାଫଳରେ କି ସେମାନେ ଏକ୍ଜାମରେ ଭଲ ମାନେ ଏଡି ପାଖରେ ବିସି ଲେଖି ଦେଉଛନ୍ତି ଓ ବିସି ପାଖରେ ଏଡି ଲେଖି ଦେଉଛନ୍ତି, ଯାହାଫଳରେ ତାଙ୍କ ମାର୍କ କମୁଛି। ତ ମୁଁ ଆଜି ଆପଣଙ୍କୁ ଏଡି ଓ ବିସି ବିଷୟରେ କହିବି। ବିସି ମାନେ ହେଉଛି ଖ୍ରୀଷ୍ଟ ମାନେ ବିସି ମାନେ ହେଉଛି ଖ୍ରୀଷ୍ଟପୂର୍ବ ଓ ଏଡି ମାନେ ହେଉଛି ଖ୍ରୀଷ୍ଟାବ୍ଦ। ଖ୍ରୀଷ୍ଟାବ୍ଦ ମିନ୍ସ ତଳରୁ ଉପରକୁ ଯିବ, ଯେମିତି 36, 37, 38, ଏହି ଭାବରେ ମସିହାମାନଙ୍କୁ ସେମାନେ ତଳରୁ ଉପରକୁ ନେଇଥାନ୍ତି। ତ ଖ୍ରୀଷ୍ଟପୂର୍ବ ମିନ୍ସ ଉପରରୁ ତଳକୁ ଆସିବ, ଯେମିତି 35, 34, 33, ଏହିପରି ଭାବରେ। ତ ଆପଣମାନେ ବୁଝିପାରିଲେ ବିସି କ'ଣ, ଏଡି କ'ଣ? ତ ଚାଲନ୍ତୁ, ଏବେ ଅଶୋକଙ୍କର ରାଜ୍ୟଜୟ ବିଷୟରେ ପଢ଼ିବା। ତ ଫ୍ରେଣ୍ଡସ୍, ଅଶୋକ କେତେରୁ କେତେ ମଧ୍ୟରେ ଶାସନ କରିଥିଲେ ନା 273 ଖ୍ରୀଷ୍ଟପୂର୍ବରୁ 236। ଅଶୋକ ପ୍ରିୟଦର୍ଶୀଙ୍କ ମଗଧର ସିଂହାସନ ଆରୋହଣ ବର୍ଷ ଥିଲା 273। ଭାରତ ଇତିହାସ ଏକ ଗୌରବ ଭାବ ନୂତନ ଯୁଗର ଆରମ୍ଭ ହୋଇଥିଲା। ଯେତେବେଳେ ଅଶୋକ ସମ୍ରାଟ ରାଜଗାଦିରେ ବସିଥିଲେ, ସେତେବେଳେ ଗୋଟେ ନୂଆ ଯୁଗର ଆରମ୍ଭ ହେଲା ପରିକା ହୋଇଥିଲା। ପୃଥିବୀ ପୃଷ୍ଠରେ ରାଜୁତି କରୁଥିବା ମହାନ ସମ୍ରାଟମାନଙ୍କ ମଧ୍ୟରୁ ଅଶୋକ ସମ୍ରାଟ ଥିଲେ ଅନ୍ୟତମ। ଯେତେ ଯେଉଁ ପୃଥିବୀରେ ଯେଉଁ ବଡ଼ ବଡ଼ ରାଜାମାନେ ଥିଲେ, ସେମାନେ ଯେଉଁ ଶାସନ କରିଥିଲେ, ସେମାନଙ୍କ ଭିତରୁ କ'ଣ ଅଶୋକ ସମ୍ରାଟ ଅନ୍ୟତମ ଥିଲେ। ସେ ହିନ୍ଦୁକୁଶ ପର୍ବତମାଳ ଠାରୁ ମହୀଶୂର ପର୍ଯ୍ୟନ୍ତ ପରିବ୍ୟାପ୍ତ ଏକ ବିଶାଳ ସାମ୍ରାଜ୍ୟ ଅଧିକାର କରିଥିଲେ। ସେ କେଉଁଠୁ କେଉଁ ପର୍ଯ୍ୟନ୍ତ ଶାସନ କରିଥିଲେ ନା ହିନ୍ଦୁକୁଶ ପର୍ବତ, ହିମାଳୟ ଠାରୁ ବା ପର୍ବତ ଠାରୁ ମହୀଶୂର ପର୍ଯ୍ୟନ୍ତ ସେ କ'ଣ କରିଥିଲେ ନା ଏକ ବିଶାଳ ରାଜ୍ୟ ଅଧିକାର କରିଥିଲେ। ସୁସଜ୍ଜିତ ଓ ସୁସଂଗଠିତ ପ୍ରଶାସନିକ ଦ୍ୱାରା ଏହି ବିଶାଳ ସାମ୍ରାଜ୍ୟରେ ସୁପରିଚାଳନା ରୂପେ ଶାସନ ପରିଚାଳନା କରି ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରିଥିଲେ। ଅଶୋକ ବହୁତ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରିଥିଲେ। ଧର୍ମଶାସ୍ତ୍ର ନିର୍ଦ୍ଦେଶ ମୁତାବକ ସେ ଶାସନ ପରିଚାଳନା କରୁଥିଲେ। ସେ ସର୍ବଦା ପ୍ରଜାମାନଙ୍କ ନିମିତ୍ତ ଉନ୍ନତମୂଳକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ସେ ସମସ୍ତ ପ୍ରଜାମାନଙ୍କର ମଙ୍ଗଳ କାମନା କରୁଥିଲେ। ଜଣେ ପିତା ଯେପରି ତା ପୁତ୍ରକୁ ଲାଳନ ପାଳନ କରନ୍ତି, ଅଶୋକ ଠିକ୍ ସେପରି ପ୍ରଜାମାନଙ୍କୁ ପୁତ୍ର ସମ୍ମାନ, ସ୍ନେହ, ମମତା ପ୍ରଦାନ କରୁଥିଲେ ଏବଂ ସେମାନଙ୍କର ଉନ୍ନତି ପାଇଁ ଚେଷ୍ଟା କରୁଥିଲେ। ଏହା ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଅଶୋକ କେତେ ଭଲ ରାଜା ଥିଲେ। ତାଙ୍କ ମହାନତା ସମ୍ପର୍କରେ ଏଚ୍ ଜି ୱାସେଲ୍ କହିଛନ୍ତି ଯେ ଇତିହାସରେ ସ୍ତମ୍ଭକୁ ଭୂଷିତ ଏବଂ ଗୌରବାନ୍ୱିତ କରିବା ଅନେକ ହଜାର ରାଜାମାନଙ୍କ ମଧ୍ୟରେ ଅଶୋକ ସମ୍ରାଟଙ୍କ ନାମ ଉଜ୍ଜ୍ୱଳମୟ ବା ଉଜ୍ଜ୍ୱଳତମ ତାରକା ପରି ଦେଦୀପ୍ୟମାନ ହୋଇ ରହିଛି। ଏଠି ତାଙ୍କର ପ୍ରଶଂସା କରିକିରି ବଡ଼ ବଡ଼ ଲୋକମାନେ ତାଙ୍କୁ ମଧ୍ୟ ଭଲ ବି କହିଛନ୍ତି। ଭଲଗା ଠାରୁ ଜାପାନ ପର୍ଯ୍ୟନ୍ତ ତାଙ୍କ ନାମ ଆଦ୍ୟାବଧି ସମ୍ମାନିତ ହେଉଛି। ଚୀନ ବ୍ୟତିବ୍ୟକ୍ତ ଏହିପରି ଭାରତ ତାଙ୍କ ମହାନତାକୁ କ'ଣ କରୁଛି ନା ପ୍ରତିପାଦନ କରୁଛି। କନଷ୍ଟାଲାଇଜନ୍ କିମ୍ବା ଚାର୍ଲମ୍ୟାନ୍ ଜଣେ ଏତେ ବଡ଼ ମାନେ ଯେତେ ଜଣ ବଡ଼ ବଡ଼ କ'ଣ ଥିଲେ ନା ଜାଣିଥିଲେ, ଆପଣମାନେ ଯେତେ ଜଣ ବଡ଼ ବଡ଼ ରାଜାମାନଙ୍କୁ ଜାଣିଥିଲେ, ଆଜି ତାଠାରୁ ଅନେକ ସହସ୍ର ଗୁଣରେ ଜୀବିତ ମଣିଷ ଅଶୋକଙ୍କୁ କ'ଣ କରୁଛନ୍ତି ନା ଜାଣୁଛନ୍ତି। ମାନେ ଆପଣମାନେ ଯେତିକି ବଡ଼ ବଡ଼ ରାଜାମାନଙ୍କୁ ଜାଣିଛନ୍ତି, ତାଠୁ ଅଶୋକଙ୍କ ନାଁ କିଏ ବି ମଧ୍ୟ ନ ଜାଣି ନାହିଁ, ସମସ୍ତେ ଜାଣିଛନ୍ତି। ଅଶୋକଙ୍କ ଜୀବନୀ ବିଷୟରେ ପଢ଼ିବା। ଅଶୋକ ବାଲ୍ୟ ଜୀବନ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କ ଅଭିଲେଖରୁ ବିଶେଷ କିଛି ଜଣାଯାଇନଥାଏ, ବିଶେଷ କିଛି ଜଣାଯାଇନଥିଲା। ବୌଦ୍ଧ ଗ୍ରନ୍ଥ ମାନବଂଶ ଏବଂ ବିଦ୍ୟାବଦାନର ବର୍ଣ୍ଣନା ଅନୁଯାୟୀ ସିଂହାସନ ପାଇଁ ଅଶୋକ ତାଙ୍କ 100 ଜଣ ଭାଇଙ୍କୁ ହତ୍ୟା କରିଥିଲେ। ହେଲେ ଏହା ଉକ୍ତି ସମ୍ପୂର୍ଣ୍ଣ ଭୁଲ ଅଟେ। ଏହି ଉକ୍ତିଟି କ'ଣ ନା ସମ୍ପୂର୍ଣ୍ଣ ଭୁଲ ଅଟେ, ଏଇଟା ଗୋଟେ ମିଥ୍ୟା ତଥ୍ୟ ଗୋଟେ। ଅଶୋକଙ୍କ ସିଂହାସନ ଆରୋହଣ 4 ବର୍ଷ ପରେ ତାଙ୍କର କ'ଣ କରିଥିଲା, ରାଜ୍ୟାଭିଷେକ ହୋଇଥିଲା। ସେ ଏହି ପରିପ୍ରେକ୍ଷୀରେ ସିଂହାସନକୁ କ'ଣ କରିଥିଲେ ନା ସିଂହାସିତ ଆଳଙ୍କୃତ କରି ବିବରଣୀରେ ଉକ୍ତ ସମୟ ମଧ୍ୟରେ ସିଂହାସନ ପାଇଁ ଭ୍ରାତୃତ୍ୱବାଦୀ ହୋଇଥିଲେ। ଯେତେବେଳେ ତାଙ୍କର ଯେଉଁ 4 ବର୍ଷ ଯେଉଁ ଅନ୍ତରରେ ତାଙ୍କର ଯେଉଁ ରାଜ୍ୟାଭିଷେକ ହେଲା, ସେତେବେଳେ ଭାତୃ ଭାତୃ ମଧ୍ୟରେ କ'ଣ ହେଇଥିଲା ନା ବିବାଦ ସୃଷ୍ଟି ହୋଇଥିଲା। ହେଲେ ତାହା କିଛି ପ୍ରମାଣ ମିଳିନାହିଁ। ହେଲେ ସେଥିରୁ କିଛି ପ୍ରମାଣ, ତାଙ୍କ ଯେଉଁ ଭାତୃ ଭାତୃ ମଧ୍ୟରେ ଯେଉଁ ଝଗଡ଼ା ହୋଇଥିଲେ ସେ ବିଷୟରେ କିଛି ପ୍ରମାଣ ମିଳିନାହିଁ। ଐତିହାସିକ ମଧ୍ୟ 4 ବର୍ଷ ବ୍ୟବଧାନକୁ ସ୍ୱୀକାର କରିଛନ୍ତି, ହେଲେ କାରଣ ସମ୍ପର୍କରେ କିଛି ପ୍ରମାଣ ଦେଇପାରି ନାହାନ୍ତି। ଯୁବରାଜ ଥିଲାବେଳେ ଅଶୋକ ଉଜ୍ଜୟିନୀ ପ୍ରତିନିଧି ରୂପରେ ନିଯୁକ୍ତି ହୋଇଥିଲେ। ସେ ସମୟରେ ସେ ନିଜକୁ ପାରିଦର୍ଶିତାର ପରିଚୟ ଦେଇଥିଲେ। ତାପରେ ତାଙ୍କୁ ଦକ୍ଷିଣଶିଳାର ରାଜ୍ୟପାଳ ରୂପରେ ନିଯୁକ୍ତି କରାଯାଇଥିଲା। ସେଠି ସେ ତକ୍ଷଶିଳାବାସୀଙ୍କର ବିଦ୍ରୋହକୁ ସଫଳତାର ସହିତ ଦମନ କରି ତାପରେ ସେ ଜେଲମ ନଦୀ ଏବଂ କାଶ୍ମୀର ମଧ୍ୟରେ ଅବସ୍ଥିତ ଶ୍ୱାସ ବା ଖାସ୍ ରାଜ୍ୟକୁ ଜୟ କରିଥିଲେ। ବିନ୍ଦୁସାର ହେଉଛନ୍ତି ଅଶୋକଙ୍କ ପିତା। ତ ଯେତେବେଳେ ସେ ଶଯ୍ୟାଶାୟୀ ଥିଲେ, ଯେଉଁ ମରିବା ଅବସ୍ଥାରେ ଥିଲେ, ହେବା ପରେ ଅଶୋକ ଉଜ୍ଜୟିନୀ ଠାରୁ ପାଟଳିପୁତ୍ର ଆସିଥିଲେ। ପିତାଙ୍କ ମୃତ୍ୟୁ ପରେ ସେ ସିଂହାସନ ଆରୋହଣ କଲେ ଏବଂ ଦେବନାପ୍ରିୟ ପ୍ରିୟଦର୍ଶୀ ଅଶୋକ ଉପାଧି ଧାରଣ କରିଥିଲେ। ଅଶୋକଙ୍କ ମାତା ଥିଲେ ଧର୍ମା ବା ସୁଭଦ୍ରାଙ୍ଗୀ ଏବଂ ବିନ୍ଦୁସାରଙ୍କ ପ୍ରିୟା ଥିଲେ। ସେ କ'ଣ କରୁଥିଲେ ନା ବିନ୍ଦୁସାରଙ୍କ ପ୍ରିୟା ମାନେ ଅଶୋକଙ୍କ ମାତା ଥିଲେ ବା ବିନ୍ଦୁସାରଙ୍କର ସ୍ତ୍ରୀ ଥିଲେ, ଏବଂ ତାଙ୍କର 2 ପୁତ୍ର ଥିଲେ ଅଶୋକ ଏବଂ ବିଗତାଶୋକ। କେତେକ ଆଧୁନିକ ଐତିହାସିକ ମତରେ ବିନ୍ଦୁସାରଙ୍କର ଜଣେ ଗ୍ରୀସୀୟ ପତ୍ନୀଙ୍କ ସନ୍ତାନ ଥିଲେ ଅଶୋକ, ହେଲେ କିଛି ପ୍ରମାଣ ମିଳିନାହିଁ। ଉଜ୍ଜୟିନୀ ରାଜପ୍ରତିନିଧି ଥିବା ସମୟରେ ବିଦିଶାର ଜଣେ ବ୍ୟବସାୟୀ କନ୍ୟା ଦେବୀ ଅଶୋକ ଭଲ ପାଇ ବିବାହ କରିଥିଲେ ଏବଂ ତାଙ୍କ ଗର୍ଭରୁ ପୁତ୍ର ମହେନ୍ଦ୍ର ଏବଂ କନ୍ୟା ସଂଘମିତ୍ରା ଜନ୍ମଗ୍ରହଣ କରିଥିଲେ। ଆହ୍ଲାବାଦ ସ୍ତମ୍ଭଲିପି ଏବଂ ଚତୁର୍ଥ ଶିଳାଲିପିରୁ ଜଣାଯାଏ ଯେ ତାଙ୍କର ଦ୍ୱିତୀୟ ପତ୍ନୀ ଥିଲେ କାରୁବାକୀ, ଯାହା ପୁତ୍ର ଥିଲେ ତିବରଦେବ। ଏତଦ୍ ବ୍ୟତୀତ ଅଶୋକଙ୍କର ଆହୁରି ଅନେକ ପତ୍ନୀ ଥିଲେ। ସାହିତ୍ୟଗୁଡ଼ିକରେ ଏହି ତାଙ୍କ 3 ପୁତ୍ର ଯଥା କୁନାଳ, ଜଳାଉକ ଏବଂ ମହେନ୍ଦ୍ର ବାବଦରେ ଲେଖା ହୋଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଅଶୋକଙ୍କ ରାଜ୍ୟଜୟ ଓ ତାଙ୍କ ଜୀବନୀ ବିଷୟରେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଟିକେ ହେଲ୍ପଫୁଲ୍ କରିଥିବ ବା ଆପଣଙ୍କୁ ଟିକେ ହେଲ୍ପଫୁଲ୍ ହୋଇଥିବ। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ବନେଇବି ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।